ଜଗନ୍ନାଥ ଶାଗୁ ବଡ଼ି ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ଶାଗୁ ବଡ଼ି କେମିତି ଆପଣମାନେ ତିଆରି କରିବେ। ଶାଗୁ 500 ଗ୍ରାମ ନେବେ, ଲଙ୍କାଗୁଣ୍ଡ 4 ଚାମଚ, ରାଶି 200 ଗ୍ରାମ, ଜିରା 2 ଚାମଚ, ଲୁଣ ସ୍ୱାଦ ଅନୁସାରେ ଦେବେ। ଆପଣ ଯେତିକି ଦରକାର ସେତିକି ପକାଇବେ। ଆଉ କେମିତି ପ୍ରସ୍ତୁତି କରିବେ ଶାଗୁ ବଡ଼ିଟା। ଗୋଟିଏ ପାତ୍ରରେ ପାଣି ଦେଇ ଚୁଲିରେ ବସାଇବେ। ପାଣି ଫୁଟିବା ପରେ ରାଶି, ଲଙ୍କାଗୁଣ୍ଡ, ଜିରା, ଲୁଣ ପକାଇ ଘାଣ୍ଟିବେ। ତାପରେ ଶାଗୁକୁ ଧୋଇ ଏଥିରେ ପକାଇ ଦେବେ। ତାପରେ ଏହା କ'ଣ କରିବେ ନା ଘାଣ୍ଟିବେ। ଏହା ସିଝି ସିଝି ବହଳିଆ ହୋଇଗଲେ ଚୁଲିରୁ ଓହ୍ଲାଇ ଥଣ୍ଡା କରି ସଫା କପଡ଼ାରେ ଚାମୁଚରେ ପାମ୍ପଡ଼ ପରି କରିପାରିବେ। ଭଲ ଭାବରେ ଶୁଖିଗଲେ ତେଲରେ ଛାଣି ବ୍ୟବହାର କରିବେ। ଶାଗୁ ବଡ଼ି ବିଷୟରେ ଆପଣଙ୍କୁ କହିଲି। ନିଶ୍ଚିତ ଭାବରେ ଆପଣମାନେ ମଧ୍ୟ ଜାଣିଥିବେ। ତଥାପି କିଛି ଆମର ଯେଉଁମାନେ ଜାଣିନଥିବେ ସେମାନଙ୍କ ପାଇଁ ମୁଁ ଶାଗୁ ବଡ଼ି ବିଷୟରେ କହିଲି। ନିଶ୍ଚିତ ଭାବରେ ଆପଣମାନେ କରିବେ ବୋଲି ମୋର ଆଶା ଓ ବିଶ୍ୱାସ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।